କିଛି ଖାଦ୍ୟ ପେୟ କିଛି ନାହିଁ, କିଛି ହେଇନି, ଆମେ ବହୁ ଅସୁବିଧାରେ ଅଛୁ, ବହୁତ ଦୁଃଖ କଷ୍ଟ ପାଉଛୁ ଆଉ। ଗାଁ ଦାଣ୍ଡରେ ଆଣ୍ଠୁରେ ଉର୍ଦ୍ଧ ପାଣି, ମୁଁ କ୍ୟାମେରା ପର୍ସନ୍ଙ୍କୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖେଇବେ। ନିହାତି ଭାବେ ଦୟା ନଦୀ ଉଛୁଳିବା ପରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ବିଶେଷ କରି ଦୟା ନଦୀ କୂଳରେ ଥିବା ଦୋକନ୍ଦା ଗାଁ, ନିହାତି ଭାବେ ଯେତେବେଳେ ବି ବନ୍ୟା ଆସେ ଏଇ ଗାଁଟି ନିଶ୍ଚିତ ଭାବେ ପ୍ରଭାବିତ ହୋଇଥାଏ। ବିଶେଷ କରି ନଦୀ ଅବବାହିକାରେ ଯେହେତୁ ଗାଁଟି ଅଛି, ତେଣୁ ଯେତେବେଳେ ବି ନଦୀରେ ବନ୍ୟା ଆସିଥାଏ ଏଇ ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଏବଂ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଦେଖାଯାଇଛି, ଏବଂ ଗାଁ ଦାଣ୍ଡରେ ମଧ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଟାକି ପାଖାପାଖି ଅଣ୍ଟାରୁ ଉର୍ଦ୍ଧ୍ୱ ପାଣି ରହିଛି, ଏବଂ ଅଧିକାଂଶ ଲୋକ ଏହି ପାଣିରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ତା ସହିତ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାଫଳରେ ସେମାନେ ଏକ ପ୍ରକାର ବିପଦପୂର୍ଣ୍ଣ ପରିସ୍ଥିତିରେ ରହିଛନ୍ତି। ଯାହା ସହିତ ପୂର୍ବରୁ ଆମେ ଦେଖେଇଛୁ ଏହି ଅଞ୍ଚଳର ଅନେକ ସ୍ଥାନ, ଏହି କଣାସ ଅଞ୍ଚଳର ଅନେକ ସ୍ଥାନ ଆମେ ଦେଖେଇଛୁ ଯେଉଁଠିକି ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚିନଥିବା ସେମାନେ ଅଭିଯୋଗ କରୁଛନ୍ତି। ତା ସହିତ ପ୍ରଶାସନ ପକ୍ଷରୁ କୌଣସି ସହାୟତା ପହଞ୍ଚିନଥିବା ମଧ୍ୟ ଏକ ପ୍ରକାର ସେମାନେ ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏଇ ଯେଉଁ ଦୋକନ୍ଦା ଗାଁରେ ଏଭଳି ଭାବେ ଆପଣ ଦେଖୁଛନ୍ତି ଲୋକଙ୍କ ଘରେ ପାଣି ପଶିଯାଇଛି, ଏବଂ ଲୋକେ ଏକ ପ୍ରକାର ବିପଦପୂର୍ଣ୍ଣ ଭାବେ ବର୍ତ୍ତମାନ ଏଠି ଏକ ପ୍ରକାର ଜୀବନଯାପନ କରୁଛନ୍ତି। ଆମ ସହିତ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ସବୁବେଳେ ବନ୍ୟା ପରିସ୍ଥିତି ଏ ଅଞ୍ଚଳକୁ ଆସିଥାଏ, ଏ କ'ଣ କହିବେ, କେମିତି କ'ଣ ପ୍ରସ୍ତୁତ ରହିଛନ୍ତି? ଏବେ ତ ଆପଣ ଦେଖୁଛନ୍ତି ଏଭଳି ଅବସ୍ଥା, ପୁଣି ଆଗକୁ ବର୍ଷା ଦୁଇ ଦିନ ହେବ, କ'ଣ କେମିତି ସ୍ଥିତି ଦେଖୁଛନ୍ତି? ବହୁ ଅସୁବିଧାରେ ଆମେ ଅଛୁ, ଗାଈ ଗୋରୁ ମାନଙ୍କୁ ଖାଇବାକୁ ନାହିଁ, ଘରେ ତ ପାଣି ବେଶୀ ଅସୁବିଧା ଆଉ। କିଛି ଇଏ ନାହିଁ, କିଛି ସୁବ୍ୟବସ୍ଥା ନାହିଁ, ଯେଉଁ କେହି ଏଠିକି ଆସିବାକୁ ନାହାନ୍ତି। ସେମାନେ କହିଥିଲେ ପୂର୍ବରୁ ଶୁଖିଲା ଖାଦ୍ୟ ପହଞ୍ଚେଇବେ ବୋଲି? ନାଇଁ ନାଇଁ, କିଛି କିଛି ଆସି ନାହିଁ, କିଛି ଖାଦ୍ୟ କିଛି ନାହିଁ, କିଛି ହେଇନି, ଆମେ ବହୁ ଅସୁବିଧାରେ ଅଛୁ, ବହୁତ ଦୁଃଖ କଷ୍ଟ ପାଉଛୁ ଆଉ। ଗାଁରେ ଏଇ ଘରେ ମାନେ କେତେଟା ଘର ବିଶେଷ ଭାବେ ପ୍ରଭାବିତ ହେଇଛି ଯେଉଁ ବନ୍ୟାରେ? ଆମେ ତ ଦେଖୁଛୁ ଗାଁ ରାସ୍ତାରେ ବି ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି ରହିଛି। ଗାଁରେ ତ ଇଏ ଗାଁରେ ଏଇନା 50-60 ଘର ପୁରା ଏମିତି ପାଣି, ଘର ଭିତରେ ପୁରା ପାଣି, ବନ୍ୟା ଘରେ ପୁରା ଘରେ ଆଣ୍ଠୁଏକୁ ଜଙ୍ଘେ ପାଣି, ଘରେ ସବୁ ଘରେ ଏଇଭଳିଆ ପାଣି ହେଉଛି ଆଉ, ସବୁବେଳେ ଏଇ ପାଣି ଏମିତି ଅସୁବିଧା ଆଉ, ପାଣିର କିଛି ସୁବ୍ୟବସ୍ଥା କରାଯାଉନି, ସବୁବେଳେ ଆମେ ଏମିତି ଅସୁବିଧାରେ ପଡ଼ୁଛୁ ଆଉ। ପ୍ରଶାସନ ନିକଟରେ ଦାବି? ପ୍ରଶାସନ କିଛି ଆମକୁ କିଛି ଦେଇନି, କିଛି ନାହିଁ, ଇନ୍ଦିରାବାସ ନାହିଁ, କିଛି ନାହିଁ, ସବୁ ଏମିତି ଅସୁବିଧାରେ ପକେଇଛି ଆଉ। ଭାବେ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯେଉଁଭଳି ଭାବେ ଘରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି, ଯାହାଫଳରେ ଲୋକମାନେ କହିବାକୁ ଗଲେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କ ନିକଟରେ ପହଞ୍ଚିନି, ଏବଂ ଯାହାଫଳରେ ସେମାନେ ଗୋଟେ ପ୍ରକାର ବିପଦପୂର୍ଣ୍ଣ ଭାବେ ଜୀବନଯାପନ କରୁଛନ୍ତି। ଆପଣ ଦେଖୁଛନ୍ତି ଜଣଙ୍କ ଘରର ଦୃଶ୍ୟ, ଯେଉଁ ଦୋକନ୍ଦା ଗାଁର ଜଣଙ୍କ ଘରର ଦୃଶ୍ୟ, ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଘରର ପାଖାପାଖି ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ରହିଛି, ଏବଂ ସେମାନେ ଗୋଟେ ଏକ ପ୍ରକାର ବିପଦପୂର୍ଣ୍ଣ ଭାବେ ଜୀବନଯାପନ କରୁଛନ୍ତି। ତା ସହିତ ଏଇ ଖାଲି ଏଇ ଘର ନୁହଁ, ଗାଁର ଏମିତି ଅନେକ ଘର ରହିଛନ୍ତି, ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ବନ୍ୟା ଯେତେବେଳେ ବି ଆସେ, ଏଇ ଗାଁଟି ଯେହେତୁ ଦୟା ନଦୀର ଅବବାହିକାରେ ରହିଛି, ତେଣୁ ଗାଁଟି ନିଶ୍ଚିତ ଭାବେ ପ୍ରଭାବିତ ହୋଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ପାଖାପାଖି ଆମେ ସକାଳରୁ ଦେଖେଇ ଆସୁଛୁ କଣାସ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଅଧିକାରୀମାନେ ପହଞ୍ଚିନଥିବା ଏମାନେ ଏକ ପ୍ରକାର ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଆମ ସହିତ ପରିବାର ଆଉ ଜଣେ ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବନ୍ୟା ପରିସ୍ଥିତି ତ ଦେଖୁଛୁ, ଆପଣଙ୍କ ଘର ବି ଆମେ ଦେଖୁଛୁ, ମାନେ ଆଣ୍ଠୁରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ହେଲାଣି, ପ୍ରଶାସନ ତରଫରୁ କିଛି ସହାୟତା ମିଳିଲାଣି? ନାଇଁ ନାଇଁ, ପ୍ରଶାସନ ସହାୟତା କିଛି ମିଳିନି, କି କେହି ଆସିବାକୁ ନାହାନ୍ତି ଏଠି ଆଉ। ଆମେ ଏମିତି ବହୁତ ଅସୁବିଧା, ହଇରାଣ, ପିଇବା ପାଣି, ଖାଦ୍ୟ ଗୁଡ଼ାକ ସବୁ ଆମେ ହଇରାଣ ହେଉଛୁ ଆଉ। ରୋଷେଇବାସ ନାହିଁ, ଶୁଖିଲା ଖାଦ୍ୟ ଖାଇକିରି ଆମେ ପିଲାଙ୍କୁ ରଖିଛୁ ଆଉ। ଆଜ୍ଞା, ଏଇଟା ତ ଯଦି ଦେଖିବା ଦୟା ନଦୀ ଅବବାହିକାରେ ହେଉଛି ଗାଁଟା, ଯେତେବେଳେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବ, ଗାଁ ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରୁଥିବ, କିଛି ସ୍ଥାୟୀ ସମାଧାନ କରାଯାଉନି? ନା ନା, କି କୌଣସି ସ୍ଥାୟୀ ସମାଧାନ ନାହିଁ, କିଏ ପ୍ରଶାସନ ନାହିଁ, ମାନେ କେହି ତ ଏଠିକି ଗାଁର ଦୋକାନ ଦୋକାନକୁ କେହି ଗୋଟେ ଆସିବାର ନାହାନ୍ତି ଆଉ। ପୂର୍ବରୁ ଯେବେ ବି ବନ୍ୟା ଆସିଛି, ସବୁବେଳେ ଗାଁ ମଧ୍ୟକୁ ପଶିଛି? ସବୁ ବର୍ଷ ବନ୍ୟା ଆସିଲେ ପାଣି ପଶୁଛି, କିନ୍ତୁ କେହି ପ୍ରଶାସନ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ତାଙ୍କର ବି କୌଣସି ସାହାଗତ ନାହିଁ ଆଉ। ଜନପ୍ରତିନିଧିମାନେ ଯେତେବେଳେ ଇଲେକ୍ସନ ଆସୁଛି, ସେମାନେ ଆସୁଥିବେ ତ କିଛି ବିଷୟ? ଇଲେକ୍ସନ ଟାଇମ୍ ହେଲେ ଆସିବାର ଅଛି, ସେମାନେ ଘରେ ଘରେ ପଶିବେ, ଆମକୁ ଇଲେକ୍ସନ ଦିଅ, କିନ୍ତୁ ପାଣି ହେଲେ କି କ'ଣ ହେଲେ ସେସବୁର ସୁବିଧା କିଛି ନାହିଁ,
ପିଲାମାନେ ଏମିତି ହଇରାଣ ହେଉଛନ୍ତି, ଖାଇବା ପାଇଁକା, ବସିବା ପାଇଁ, ସବୁ କିଛି ପାଇଁକା ହଇରାଣ ହେଉଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଦର୍ଶନ ନାହାନ୍ତି। କ'ଣ ଦାବି କରୁଛନ୍ତି ପ୍ରଶାସନ ନିକଟରେ? ପ୍ରଶାସନ ଦିଗ ଆସିକିରି ସେ ତ ପୁଣି ଗୋଟେ ଜାଣିବା ପିଲାମାନେ କେମିତି ଅଛନ୍ତି କି ମାଆମାନେ କେମିତି ଅଛନ୍ତି ସିଏ ବି ଜାଣିବାର ଅଛି ନା ନାହିଁ, କିନ୍ତୁ ସିଏ ବି କୌଣସି ସୁବିଧା କିଛି ଇଏ କରୁନାହିଁ। ଯେହେତୁ ଏବେ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ, ଜଣେ ଘରର ଜଣେ ମହିଳା ଯାହାକି ଅଭିଯୋଗ କରୁଥିଲେ, ଏଇଟା ଯେଉଁ ବର୍ତ୍ତମାନ ବନ୍ୟା ପରିସ୍ଥିତି ଦେଖୁଛନ୍ତି, ଏଇଟା ଆଜିକାର ସମସ୍ୟା ନୁହଁ, ଦୀର୍ଘ ଦିନ ହେବ, ଯଦି କହିବା ଦୀର୍ଘ ବର୍ଷ ହେବ ଏହି ସମସ୍ୟାଟି ଲାଗି ରହିଛି। ବିଶେଷ କରି ଯେହେତୁ ନଦୀ ଅବବାହିକାରେ ଗାଁଟି ରହିଛି, ତେଣୁ ଯେତେବେଳେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଗାଁ ମଧ୍ୟକୁ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ଲୋକେ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଆପଣ ବର୍ତ୍ତମାନ ତ ଦେଖୁଛନ୍ତି ଦୃଶ୍ୟ, ଯେଉଁଭଳି ଭାବେ ଆମେ କିଛିଟି ଘରର ଦୃଶ୍ୟ ଦେଖେଇଲୁ, ଯେଉଁଭଳି ଭାବେ ତାଙ୍କ ଘର ମଧ୍ୟରେ ବର୍ଷା ଜଳ, କ୍ଷମା କରିବେ, ବନ୍ୟା ଜଳ ପ୍ରବେଶ କରିଛି ଏବଂ ଯେଉଁଭଳି ପରିସ୍ଥିତିରେ ଲୋକମାନେ ଜୀବନଯାପନ କରୁଛନ୍ତି, ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବରୁ ମଧ୍ୟ ସେମାନେ ଗୋଟେ କଥା କହିଛନ୍ତି, ଯେତେବେଳେ ବି ବନ୍ୟା ଆସେ କୌଣସି ପ୍ରଶାସନିକ ଅଧିକାରୀ କଥା କହିବା କିମ୍ବା ଜନପ୍ରତିନିଧି ସେମାନଙ୍କ ଦେଖା ନଥାଏ ଏବଂ ପୂର୍ବରୁ ଯେତେବେଳେ ନିର୍ବାଚନ ଆସିଥାଏ କେବଳ ଜନପ୍ରତିନିଧିମାନେ ଆସିଥାନ୍ତି, ମାତ୍ର ଯେବେ ନିର୍ବାଚନ ସରିଯାଏ ସେମାନଙ୍କ ଦେଖା ନଥାଏ। ବିଶେଷ କରି ଦେଖୁଛନ୍ତି ଏଇ ଅଞ୍ଚଳରେ ଯେଉଁଭଳି ଭାବେ ସମସ୍ୟା ଲାଗି ରହିଛି ଏବଂ ବିଶେଷ କରି ଯେତେବେଳେ ବି ବନ୍ୟା ଆସିଛି ଏବଂ ଯାହା ସମସ୍ୟା ଉପୁଜିଛି, କିନ୍ତୁ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁ ସକାଳ ସମୟରୁ ମଧ୍ୟ ଏଇ କଣାସ ଅଞ୍ଚଳରେ ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ତା ସହିତ ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଅନେକ ଗାଁ ମଧ୍ୟ ପ୍ରଭାବିତ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ଯେଉଁ ଗାଁଟି ରହିଛି ଏ ଗାଁରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନାହାନ୍ତି ଏବଂ କହିବାକୁ ଗଲେ ତାଙ୍କୁ କୌଣସି ସହାୟତା ମିଳିନି। ତେଣୁ ସେମାନେ ମଧ୍ୟ ଦାବି କରୁଛନ୍ତି ପ୍ରଶାସନ ଅଧିକାରୀମାନେ ଖୁବ୍ ଶୀଘ୍ର ଏଠି ପହଞ୍ଚନ୍ତୁ ଏବଂ ତାଙ୍କୁ ସହାୟତା ରାଶି ଏବଂ ଯାହା ତାଙ୍କର ଯାହା ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଯାହା ତାଙ୍କୁ ଶୁଖିଲା ଖାଦ୍ୟ କଥା କହିବା କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ଯୋଗାଇ ଦେବାକୁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନିକ ଅଧିକାରୀମାନେ କେବେ ଏହି ବନ୍ୟା କ୍ଷତିଗ୍ରସ୍ତ ପରିବାର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ କ୍ଷତିପୂରଣ ଦେଉଛନ୍ତି। କଣାସରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।